ହାପି ଦଶହରା ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଦଶହରା ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆମେ କେମିତି ଦଶହରା ସେଲିବ୍ରେଟ୍ କଲୁ ଆଉ କ'ଣ କ'ଣ ସବୁ ହେଲା ଆଜି ଦଶହରାରେ, ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବା। ଆମର ଗାଡ଼ି ପୂଜା ଚାଲିଛି, ଏବେ ସକାଳ ପ୍ରାୟ 7-8 ହବ ଆମର ଗାଡ଼ି ପୂଜା ଚାଲିଛି। ଗାଡ଼ି ପୂଜା ସରିଲା ପରେ ଆମେ ଯିବୁ ମାଆଙ୍କର ଦର୍ଶନ ପାଇଁ। ଦେଖ ସନ୍ଧ୍ୟା ହେଇଯାଇଛି, ମମିର ସମ୍ମାନ ବ୍ରତ ବି ସରିଯାଇଛି, ତ ଆମେ ସମସ୍ତେ ରେଡ଼ି ହେଇକି ବାହାରିଛୁ ଏବେ ରାବଣ ପୋଡ଼ି ଦେଖିବା ପାଇଁ। ଚାଲନ୍ତୁ ମିଶିକି ଦେଖିବା ରାବଣ ପୋଡ଼ି। ଆମ ଗାଁର ରାବଣ ପୋଡ଼ି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା ରାବଣ ପୋଡ଼ି ଆମ ଗାଁର। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ।